नमस्कार अर्गस अपडेट को स्वागत करछु मु चिन्मयी। प्रथमे हेडलाइंस कोटिया निर्वाचन को नहीं ओडिशा को आंध्र कड़ा जवाब आफिडेविट रे कहिला अंचल आमर थिला अच्छी रहिबो 2006 रे कोनोसी निर्देश देनाही सुप्रीम देनाहती सुप्रीम कोर्ट काली हेबो मामला रो सुनानी। बालेश्वर एनएच 60 रो बस्ता बाईपास रे मर्मन्तुद दुर्घटना बोलेरो को धक्का दे ओलटी पड़िला ट्रक 3 युवकों समेत 40 गोरु मृत उद्धार कार्य जारी। आज विधानसभा बजेट अधिवेशन राज्य सरकार को घेरवा को विरोधी रणनीति कोविड कटकणा भितर सबकि पेपरलेस। कलाहांडी कल्लापाटे हाथी मड़क घटना आज आसिबे केंद्रीय टीम 22 तारीख जाए चलो हाथी मृत्युर कारण खोजा चारजणिया विशेषज्ञ दल कर स्थिति अनुधान। महांगा मर्डर घटना डीजीपी को चिट्ठी लिखिले राज्य बीजेपी सभापति समीर महांती कौन कार्यानुष्ठान पुलिस श्वेतपत्र जारी करने को दावी। शेष परिहत्या मामलें महाखुलासा धरा पड़ा एसआईटी मुख्य बोथ्रा महामिछ अर्गस हाथ में चार्जसीट कॉपी तीन साक्षी बाबुली नायकों खास कहिले परी बापमा स्टेटमेंट रेकर्ड को नहीं उठला प्रश्न। एथर संपूर्ण खबर कोटियार तीनोटी गांव में पंचायत निर्वाचन स्थगित पर आंध्र विरुद्ध ओडिशा दाखल करदालत अवमानना आवेदन उपर जवाब दाखल कर आंध्र ओडिशा करदालत अवमानना आवेदन को भूल धारणा बोली कही आंध्र आंध्र पक्षर सुप्रीम कोर्ट में दाखल होता आफिडेविट्रे कह 2006 सर्वोच्च न्यायालय कौन सी निर्देश देना सर्वोच्च न्यायालय ओडिशा द्वारा दाखल होता उक्त मकदमा को भारत संविधान धारा 131 अनुजाई रक्षणाबेक्षण योग्य नुहे कार्यकारी खारज करने उभय राज्यर बृत्ति रेकर्ड करते सर्वोच्च अदालत द्वारा कौन सी निर्देश पास करा जाए नहीं तेणु अवमानना करिबार प्रश्न उठूना यहसह आंध्र यह दाखल कर संसदीय निर्वाचन मंडली एवं सालुरु विधानसभा निर्वाचन मंडली अंतर्गत यही बदय गांवगुड़िक आंध्र क्रमगत भाव निर्वाचन करसुच्छे भोटर तालिका रही 1968 एवं 2006 सुप्रीम कोर्ट केवल स्थितावस्था जारी करते आंध्र दे सुविधा सुजोग उल्लेख अंचल आमर थिला एबे रही आगक रही आंध्र कही आसंता काली कोटिया घटना को नहीं सुप्रीम कोर्ट रे सुनानी। बालेश्वर जिला एनएच 60 बस्ता बाईपास निकट में मर्मन्तुद दुर्घटना बोलेरो को धक्का दे ओलटी पड़ा गोरु बोझे ट्रक फल ट्रक में तीनजन युवकों मृत्यु होहसह 40 गोरु जीवन जाइए कंटेनर में शताधिक गोरु लदा हो चलाण होता ट्रकटी भद्रक पश्चिमबंग अभिमुखे द्रुतगति से जाता समय एक बोलेरो को पछपटू धक्का दे रास्ता कड़ 10 फुट तलक खसी पड़ा घटनास्थल में उद्धार कार्य जारी रही बेले पुलिस घटनार तदंत चल। मयूरभंज मुरुणिया गांव ढीपा साहि निकट में ट्राक्टर ओलटी पड़ा घटना मृतकों संख्या 5 को वृद्धि पाई 40 रु अधिक गुरुतर मेडिकल रे चिकित्सा चली मृतकों संख्या आहुरी बढ़ी पारे गतकाली भारस्याम हर 15 फुट तलक बिल मध्यरे खसी पड़ा ट्राक्टर स्थानीय लोक झारपोखरिया पुलिस अग्निशम विभाग गुरुतर को उद्धार करते आहतों स्थानीय सिरसा गोष्ठी स्वास्थ्यकेंद्र गुरुतर मानक बारिपदा पीआरएम हस्पिटाल स्थानातर कर मद निशारे माँ को हत्या कला पुओ एभली अभावनीय घटना घटी बालेश्वर जिला खैरा ब्लक मिरीपुर गांव में जगबंधु शेल विलंबित राति में मद पी निशासक्त अवस्था घर को फेरी समय माँ मणि शेलतर्क होता एत्क्षिप्त हो घरे ठेगा और कतारे प्रथम बापा और भौणी को आक्रमण करते जगबंधु पर निज माँ को हत्या कर अभियुक्त पु जगबंधु को अटक रखी तदंत आरंभ कर पुलिस। रातिर ताको मारी देई बेल अधार पिटी जी मो बापा को मो मा को कबार दे घर नुचि दिला आमे छानिया रे पड़ैनु हसी के टाकी लागो गला सकाळ उठि गासिला कोई मारी देई तमे के होबो
ମଜା ହଉନି ହାଣିଛି ପରା କଥା କଥା ଘଷିକି ରଖିଥିଲା କାଲି ବେଳ କଥା ସେଇଟା ହାଣିଛି। कोलापट हाथी मड़क घटना केन्द्र जंगल परिवेश विभाग पक्ष चारिजणिया विशेषज्ञ दल कलाहांडी जाई कोलापट अभयारण्य रे घटनार अनुधान करिबे। आज 22 तारीख जाए हाथी मड़क कारण खोजा अभियान चलिबो। एने सूचना दैछंती पीसीसीएफ शशिपाल। सेपटे ड्रोन कैमेरा और ट्रैप कैमेरा द्वारा अन्य हाथी गतिविधि लक्ष्य कर दुई प्रकार ड्रोन व्यवहार कर गोटिकरे थर्माल सेन्सर लगी रातिर गतिविधि निरीक्षण करने सहित तापमात्रा विषय सूचना देव अन्यटी हाथीर चलप्रचल उपर नजर रखिब। साहाड़ रोग बा हेमारोज सेप्टिसेमियार हाथी मृत्यु राज्य में प्रथम घटना। यह रोग साधारणतः गाईगोरू को होता है तेणु निकट में थिबा जनबसतिर समस्त गाईगोरू को टीका दिया जाउछि। हाथी व्यवहार करुथिबा जलाशय को मध्य विशोधन करा जाउछि बोली कहिसेंति पीसीसीएफ। ତା ବାଦେ ଆମର ଯେମିତି ଆମେ ସେ ତାଙ୍କର ମନିଟରିଂ ସର୍ଭିଲାନ୍ସ ଆମର ଲୋକ ତ କରୁଛନ୍ତି ଅଧିକା ମ୍ୟାନ୍ ପାୱାର ବି ସେଠି ଲଗା ହେଇଛି ତା ସାଙ୍ଗେ ସାଙ୍ଗେ ଆମର ଟ୍ରାପ୍ କ୍ୟାମେରା ଡ୍ରୋନ୍ର ସହାୟତା ବି ସେଥିରେ ନିଆଯାଉଛି। ଯେମିତି ଆଗରୁ ଆପଣଙ୍କୁ କୁହାହେଇଛି ସେ ୱାଟର ବଡ଼ି ଗୁଡ଼ାକ ଯାହା ବି ଥିଲା ସେଠି ତାକୁ ଡିସ୍ଇନ୍ଫେକ୍ସନ୍ ବି କରାହେଇଛି କାହିଁକି ଏଇଟା ସନ୍ଦେହ କରାଯାଉଛି କିନ୍ତୁ ପାଣି ମାଧ୍ୟମରେ ଏଇଟା ତାକୁ ଟ୍ରାନ୍ସମିଟ୍ ହେଇଛି। महांगा मर्डर घटनार तदंत संपर्क में डीजीपी को चिठी लिखिले राज्य बीजेपी सभापति समीर महांती। राजनैतिक हत्या विरोध में कौन कार्यानुष्ठान श्वेतपत्र माध्यम रे पुलिस प्रकाश करने को से दावी कर महांगा बीजेपी नेता कुलमणि बराला और दिव्य सिंह बराला हत्या एवं से हत्या कर मुख्य अपराधी प्रफुल्ल विश्वाल मृत्युर पुंगानुपुख तदंत करतेदिन जाए बीजेपी नेता राजनैतिक हत्यार शिकार हे पुलिस शासक दल चापर आईनमंत्री को गिरफ्त करने तो दूर कथा ତାଙ୍କୁ ତଦନ୍ତ ପରିସରଭୁକ୍ତ କରୁନାହିଁ। ମହାଙ୍ଗା ହତ୍ୟାକାଣ୍ଡ ପରେ ପ୍ରଫୁଲ୍ଲ ବିଶ୍ୱାଳଙ୍କୁ ମନ୍ତ୍ରୀ ପ୍ରତାପ ଜେନା ଅଣ୍ଡରଗ୍ରାଉଣ୍ଡ କରି ରଖିଥିଲେ। ଗାଡ଼ି ଦୁର୍ଘଟଣାରେ ପ୍ରଫୁଲ୍ଲଙ୍କ ଶରୀରର ଗଭୀର ଆଘାତ ଲାଗିଥିବା ବେଳେ କିପରି ତାଙ୍କ ବାଇକ୍ ମୋବାଇଲ୍ ଏବଂ ହେଲମେଟ୍ ସୁରକ୍ଷିତ ଥିଲା ବୋଲି ପ୍ରଶ୍ନ କରିଛନ୍ତି ସମୀର ମହାନ୍ତି। ଏତଲାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ଥିବା ବେଳେ ପୁଲିସ୍ ତାଙ୍କୁ କାହିଁକି ଗିରଫ କରୁନାହିଁ ବୋଲି ମୃତକଙ୍କ ପରିବାର ବାରମ୍ବାର ଅଭିଯୋଗ କରିଆସୁଛନ୍ତି ବୋଲି ସମୀର ପ୍ରଶ୍ନ କରିଛନ୍ତି। शला बाहागर को आसीथिबा बेले गला ज्वाईर जीवन ट्रक धक्कारे ज्वाईर मृत्यु होइछि। गंजाम जिला पुलसरा थाना अंचल रे घटिछि एभली अघटन। मृतक माळ तेंतुलिया गाँव बापुनी सेठी से सुरेटरे रही काम करुथिबा बेले शला केदार सेठीक बाहागर को आसीथिले। उभय ज्वाई और शला मिसी टंका मागिबा को जाय फेरुथिबा बेले बाटुआ तोटा निकटरे ट्रक सेमानक धक्का देथिला। उभयक बुगुडा मेडिकल रे भर्ती करा जायथिबा बेले बापुनकर मृत्यु होइछि। ସଂସାର ଜଞ୍ଜାଳ ବ୍ୟସ୍ତବହୁଳ ମଣିଷ କ୍ଲାନ୍ତି ଅନୁଭବ କଲେ ଖୋଜେ ଟିକେ ବିଶ୍ରାମ। ବିଶ୍ରାମ ଭିତରେ ମନୋରଞ୍ଜନ ମିଳିଲେ ସେ ହୋଇଯାଏ ଆନମନା। ସହଜେ କରୋନା କଟକଣା ଯୋଗୁଁ ଗତ ଏକ ବର୍ଷ ଧରି କୌଣସି ବଡ଼ ଧରଣର ସାଂସ୍କୃତିକ ଉତ୍ସବ ଅନୁଷ୍ଠିତ ହୋଇନାହିଁ। ଘରେ ବସି ବସି ପିଲାଠୁ ବୁଢ଼ା ସମସ୍ତେ ବାନ୍ଧି ହୋଇ ଏକ ପ୍ରକାର ରହିଛନ୍ତି। ଏଭଳି ସ୍ଥିତିରେ ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ରାଜ୍ୟସ୍ତରୀୟ ବଂଶଧାରା ବସନ୍ତ ମହୋତ୍ସବ ସରକାରଙ୍କ ଗାଇଡ୍ଲାଇନ୍ ମୁତାବକ ଅନୁଷ୍ଠିତ ହୋଇଛି। रायगड़ा गुणपुर में आयोजित हो नवम राज्यस्तरीय वंशधारा बसंत महोत्सव आदिवासी इलाकार परंपरा लोकनृत्य खाद्य बेश पोशाक को नहीं आयोजित होता है वंशधारा बसंत महोत्सव। विभिन्न आदिवासी नृत्य सांग को परंपरार झलक देखा मिले एठार भाईचार सद्भावना झलसी उठे। संसार जंजाल भितर विरती नहीं जिला तथा जिला बाहर लोके मजि जाती एठार कार्यक्रम चलती वंशधारा बसंत महोत्सव। आमर ये जो कोरोना लगे जो लोक सीमित होकर रही थे आर बहुत मजा नौ अति कम्रे या गोटे तीन दिन ना चार दिन देखा अधिक दिन दे भल होता लोक तो खुशी मजा उठाऊ सन्ध्या सांस्कृतिक कार्यक्रम चलती।
ନୃତ୍ୟ ଗୀତ ସାଙ୍ଗକୁ ମହୋତ୍ସବରେ ଲାଗେ ଭଳିକି ଭଳି ଷ୍ଟଲ୍। କେଉଁଠି ପୋଷାକପତ୍ର ତ କେଉଁଠି ଘର କରଣା, ଆଉ ପୁଣି କେଉଁଠି ଭଳିକି ଭଳି ଖାଦ୍ୟପେୟର ପସରା। ଖାଲି ଏତିକି ନୁହେଁ, ପିଲାଙ୍କ ପାଇଁ ଖେଳକୁଦର ବି ବ୍ୟବସ୍ଥା। ସଞ୍ଜ ନଇଲେ ଲୋକଙ୍କ ଭିଡ଼ ଦେଖିବାକୁ ମିଳେ। ସେହିଭଳି ପ୍ରତିଦିନ ରାତିରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ, ସ୍ଥାନୀୟ କଳାକାର ସମେତ ଅଲିଉଡ୍ ଓ ଟଲିଉଡ୍ର କଳାକାରଙ୍କୁ ନେଇ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଉଛି। ଷ୍ଟଲ୍ ବୁଲା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ଆନନ୍ଦ ଉଠାଉଛନ୍ତି ଦର୍ଶକ। ଏହାର ପ୍ରମୁଖ ଉଦ୍ଦେଶ୍ୟ ହେଲା ଏ ଅଞ୍ଚଳର ଯୁବକମାନଙ୍କୁ ଏକାଠି କରି, ଏ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କୁ ଏକାଠି କରି ଏକ ଉନ୍ନତିର ବାତାବରଣ ସୃଷ୍ଟି କରିବା, ଭାଇଚାରା ସୃଷ୍ଟି କରିବା ଏବଂ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଭାଇଚାରା ସୃଷ୍ଟି କରି ମଣିଷ ଜୀବନକୁ ଆଗକୁ ନେବା, ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଉ ଏକ ଉଦ୍ଦେଶ୍ୟର ଯେଉଁ ଲୁକାୟିତ ପ୍ରତିଭା ଅଛି, ଯେଉଁ ଜନଜାତି ଅଛନ୍ତି ଏଠି, ତାଙ୍କର ଚିତ୍ରକଳା ଅଛି, ତାଙ୍କର ଶିଳ୍ପ ଅଛି, ସେମାନଙ୍କର ଲୁକାୟିତ କଳା ପ୍ରତିଭାକୁ ଅନ୍ୱେଷଣ କରିବା ଏବଂ ତାକୁ ଲୋକଲୋଚନକୁ ଆଣିବା ମଧ୍ୟ ଏହାର ଏକ ପ୍ରମୁଖ ଉଦ୍ଦେଶ୍ୟ। ଗୁଣପୁର ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଏଠାକାର ସଂସ୍କୃତି ଅତି ନିଆରା। ଏଠାକାର କଳା, ସଂସ୍କୃତି, ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଏକ ଭାଇଚାରାର ବାର୍ତ୍ତା ବହନ କରୁଛି ବସନ୍ତ ମହୋତ୍ସବ। ଗୁଣପୁରରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଆଜିଠୁ ଆରମ୍ଭ ହୋଇଛି ବିଧାନସଭାର ବଜେଟ୍ ଅଧିବେଶନ। ରାଜ୍ୟପାଳଙ୍କ ବଜେଟ୍ ଅଭିଭାଷଣରୁ ଆରମ୍ଭ ହୋଇଛି ଗୃହ। 22 ତାରିଖରେ ଆଗତ ହେବ 2021-22 ଆର୍ଥିକ ବର୍ଷର ବଜେଟ୍। ଏଥରର ବଜେଟ୍ ଅଧିବେଶନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନ ପାଇପାରେ। କୋଟିଆ ବିବାଦ ସହ ସୀମାବର୍ତ୍ତୀ ଗାଁରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ, ମଣ୍ଡି ଅବ୍ୟବସ୍ଥା, ଟୋକନ ସମସ୍ୟା, ପରିହତ୍ୟା, ମହଙ୍ଗା ଡବଲ ମର୍ଡର, ବିପର୍ଯ୍ୟୟ ଆଇନ ଶୃଙ୍ଖଳା ସ୍ଥିତି, ଖଣି ଦୁର୍ନୀତି, ଡିଏମ୍ଏଫ୍ର ଅପବ୍ୟବହାର, ଆବାସ ଦୁର୍ନୀତି ଭଳି ଅନେକ ପ୍ରସଙ୍ଗ ସ୍ଥାନ ପାଇପାରେ। କଂଗ୍ରେସ ବି ଉଭୟ ବିଜେପି ଓ ଶାସକ ବିଜେଡ଼ିକୁ ଘେରିବାକୁ ପ୍ରସ୍ତୁତ କରିଛି ରଣନୀତି। ଦୁର୍ବଳ ନେତୃତ୍ୱ ପାଇଁ ଆନ୍ଧ୍ର ଓଡ଼ିଶାର ଜମି, ପଶ୍ଚିମବଙ୍ଗ ବାଲି ଓ ଛତିଶଗଡ଼ ପାଣି ନେଉଥିବା କଥା ଉଠାଇବ ଦଳ। ଏହା ବାଦ୍ ମଣ୍ଡି ଅବ୍ୟବସ୍ଥା, ଚାଷୀ ସମସ୍ୟା, ବେକାରୀ, ପାନୀୟ ଜଳ ସମସ୍ୟା, ଆଞ୍ଚଳିକ ବୈଷମ୍ୟ କଥା ଉଠାଇବ କଂଗ୍ରେସ। ଦ୍ୱିତୀୟ ପର୍ଯ୍ୟାୟରେ ଚାଲିବ ଅଧିବେଶନ। 27ରେ ପ୍ରଥମ ପର୍ଯ୍ୟାୟ ଅଧିବେଶନ ଶେଷ ହେବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 12ରୁ ଏପ୍ରିଲ 9 ପର୍ଯ୍ୟନ୍ତ ଚାଲିବ। ତେବେ ଏ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତି ଯୋଡ଼ି ହୋଇଛନ୍ତି। ଦିବ୍ୟ, ଆଜିଠୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ଗୃହ କିପରି ଚାଲିଛି? ଦେଖନ୍ତୁ ଚିନ୍ମୟୀ, ପୂର୍ବ କାର୍ଯ୍ୟସୂଚୀ ଅନୁଯାୟୀ ଦିନ ଠିକ 11ଟା ସମୟରେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରଥମେ ରାଜ୍ୟପାଳ ଗଣେଶୀ ଲାଲ ଆସି ପହଞ୍ଚିବା ପରେ ପ୍ରଫେସର ଗଣେଶୀ ଲାଲଙ୍କୁ ପ୍ରଥମେ ଗାର୍ଡ ଅଫ୍ ଅନର୍ ଦିଆଗଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ବର୍ତ୍ତମାନ ଗୃହରେ ଅଭିଭାଷଣ ଚାଲିଛି। ଅଭିଭାଷଣ ହେଉଛନ୍ତି ପ୍ରଫେସର ଗଣେଶୀ ଲାଲ ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ଦିବଂଗତ ନେତା ରହିଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରାଯିବ। ବର୍ତ୍ତମାନ କିନ୍ତୁ ଯାହା ଗୃହ ଭିତରୁ ଖବର ଆସୁଛି ଯେ କଂଗ୍ରେସର ଯେଉଁ ବିଧାୟକ ମାନେ ଥିଲେ ସେମାନେ ହଟ୍ଟଗୋଳ କରିଥିଲେ। ପ୍ରଥମେ ରାଜ୍ୟପାଳଙ୍କ ଅଭିଭାଷଣ ଚାଲିଥିବା ସମୟରେ ହଟ୍ଟଗୋଳ କରିଥିଲେ ଏବଂ ପରବର୍ତ୍ତୀ ସମୟରେ କକ୍ଷ ତ୍ୟାଗ କରିଥିଲେ। ସେମାନଙ୍କର ପ୍ରସଙ୍ଗ ଥିଲା କୋଟିଆ ଭଳି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉଦାସୀନ ମନୋଭାବ ଏବଂ ଦୁର୍ବଳ ନେତୃତ୍ୱ ଯୋଗୁଁ କୋଟିଆ ଭଳି ସୀମା ବିବାଦ ରାଜ୍ୟର ପ୍ରାୟ 22ଟି ଜିଲ୍ଲାରେ ଦେଖାଯାଇଛି, ଯାହାକୁ ନେଇ ସେମାନେ ବିରୋଧ କରିଥିଲେ ଏବଂ ହଟ୍ଟଗୋଳ କରିଥିଲେ ଏବଂ ଏହି ସମୟରେ ପରବର୍ତ୍ତୀ ସମୟରେ ସେମାନେ କକ୍ଷ ତ୍ୟାଗ କରିଥିଲେ। ତ ଆମେ କହିପାରିବା ଗୋଟେ ପ୍ରକାର କଂଗ୍ରେସ ବିଧାୟକ ମାନେ କକ୍ଷ ତ୍ୟାଗ କରିଛନ୍ତି ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ, କିନ୍ତୁ ଏହାରି ଭିତରେ ରାଜ୍ୟପାଳ ଅଭିଭାଷଣ ଚାଲିଛି। ରାଜ୍ୟପାଳ ଅନେକ ପ୍ରସଙ୍ଗ ଉତ୍ଥାପନ କରୁଛନ୍ତି କିଭଳି ଭାବରେ ପ୍ରସଙ୍ଗଠୁ ନେଇ ରାଜ୍ୟ ସରକାର ଯେଉଁ ସବୁ ଜନକଲ୍ୟାଣ ଯୋଜନା ଅଛି ସେ ପ୍ରସଙ୍ଗରେ ମଧ୍ୟ ରାଜ୍ୟପାଳଙ୍କ ଅଭିଭାଷଣ ସ୍ଥାନିତ ପାଇଥିବାର ମଧ୍ୟ ଖବର ଆସୁଛି। ଯେତେବେଳେ ଏହାପରେ ଶୋକ ପ୍ରସ୍ତାବ ଆଗତ କରାଯିବ ଏବଂ ଶୋକ ପ୍ରସ୍ତାବ ପରେ ପରେ ଅନ୍ୟ କାର୍ଯ୍ୟସୂଚୀ ଅନୁସାରେ ଯେଉଁ ଯାହା ନୀତି ନିର୍ଦ୍ଧାରିତ ରହିଛି ସେ ଅନୁସାରେ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଚାଲିବ। କିନ୍ତୁ ଏହାର ଭିତରେ ଆପଣ ଜାଣିଛନ୍ତି ବିଧାନସଭାର ଯେଉଁ କାର୍ଯ୍ୟକାଳକୁ ଚଳିତଥର ପ୍ରଶ୍ନକାଳ ରଖାଯାଇଛି, ତା ସହିତ ଶୂନ୍ୟକାଳ ରଖାଯାଇଛି ଏବଂ ମୁକ୍ତି ପ୍ରସ୍ତାବ ଆଲୋଚନାକୁ 1.5 ଘଣ୍ଟା କରାଯାଇଛି, 1.5 ଘଣ୍ଟା ପରିବର୍ତ୍ତେ 1.5 ଘଣ୍ଟା କରାଯାଇଛି। ଯେହେତୁ ବିରୋଧୀ ମାନେ ଦାବି କରୁଥିଲେ ଯେ ମୁକ୍ତି ପ୍ରସ୍ତାବ ଆଲୋଚନା ସମୟରେ ଅଧିକ ସମୟ ମିଳୁନାହିଁ ସେମାନଙ୍କୁ କହିବା ପାଇଁ, ତ ସେ ଦୃଷ୍ଟିକୋଣରୁ 1.5 ଘଣ୍ଟା କରାଯାଇଛି। 55 ମିନିଟ୍ ବିରୋଧୀ ଦଳ ପକ୍ଷରୁ କୁହାଯିବ, ପ୍ରଥମେ ବିରୋଧୀ ନେତା କହିବେ, ତାପରେ କଂଗ୍ରେସ ବିଧାୟକ ନେତା କହିବେ ଏବଂ ପରବର୍ତ୍ତୀ ସମୟରେ ଟ୍ରେଜେରୀ ବେଞ୍ଚର ଯିଏ ରହିଛନ୍ତି ଶାସକ ଦଳର ମୁଖ୍ୟ ସଚେତକ ହୁଅନ୍ତୁ କିମ୍ବା ଟ୍ରେଜେରୀ ବେଞ୍ଚରେ କେହି କହିବେ, ତାପରେ ମନ୍ତ୍ରୀ କହିବେ। ଏଭଳି ଭାବରେ କାର୍ଯ୍ୟସୂଚୀ କରାଯାଇଛି ଏବଂ ଯୋଉ ପୂର୍ବ ନିର୍ଦ୍ଧାର କାର୍ଯ୍ୟସୂଚୀ ଥିଲା ତାକୁ ବଢାହେଇଛି। ବର୍ତ୍ତମାନ 4.5 ଘଣ୍ଟା ବଦଳରେ 5 ଘଣ୍ଟା ଏଣିକି ଚାଲିବ ବିଧାନସଭାର ଗୃହ କାର୍ଯ୍ୟ। ଯେଉଁଦିନ ସ୍ପେଶାଲ ସେସନ ଥିବ ସେଇଦିନ ହିଁ 6 ଘଣ୍ଟା ଚାଲିବ, ଯେମିତିକି ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ସମୟ ହେଉ କିମ୍ବା ବଜେଟ୍ର ଯେଉଁଦିନ ବଜେଟ୍ ଉପସ୍ଥାପନ ହେବ ସେଇଦିନ, ଏଭଳି କିଛି ବିଶେଷ ଦିନରେ ଗୃହ କାର୍ଯ୍ୟକୁ 6 ଘଣ୍ଟା କରାଯିବ। ତା ସହିତ ଆପଣ ଦେଖିବେ ଏଥର ସମ୍ପୂର୍ଣ୍ଣ ଭାବରେ ପେପର ଲେସ୍ କରାଯାଇଛି ବିଧାନସଭାକୁ,
ଏବଂ ଯେଉଁ ସବୁ ତଥ୍ୟ କେବଳ ବିଧାୟକ ମାନଙ୍କୁ ଛାଡିଦେଲେ ଅନ୍ୟ ସମସ୍ତେ ତଥ୍ୟ ପାଇପାରିବେ ନେଭା ଆପ୍ ଜରିଆରେ, ଅର୍ଥାତ୍ ଆପ୍ ଜରିଆରେ ହିଁ ସମସ୍ତଙ୍କୁ ତଥ୍ୟ ଯୋଗାଇ ଦିଆଯିବ। କିନ୍ତୁ ବିଧାୟକ ମାନଙ୍କୁ ଯେହେତୁ ଟ୍ରେନିଂ ଦିଆଯାଇନି ସେଥିପାଇଁ ସେମାନଙ୍କୁ ହାର୍ଡ କପି ଦିଆଯିବ ବୋଲି ବିଧାନସଭା ପକ୍ଷରୁ କୁହାହେଇଛି। ତ ସେ ଦୃଷ୍ଟିକୋଣରୁ ମଧ୍ୟ ପ୍ରତ୍ୟେକ ଆରେଞ୍ଜମେଣ୍ଟ କରାଯାଇଛି। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି। 30 platoon ପୋଲିସ ଫୋର୍ସ ମୁତୟନ ରହିଛନ୍ତି ବିଧାନସଭାର ଚାରିପାଖରେ, ବିଧାନସଭା ଭିତରେ ଓ ବାହାରେ, ଏବଂ ବିଧାନସଭା ବାହାରେ ମଧ୍ୟ ଯେଉଁମାନେ ଗୁଇନ୍ଦା ବିଭାଗର ଅଧିକାରୀମାନେ ରହିଛନ୍ତି ସେମାନେ ସାଧା ପୋଷାକରେ ରହିଛନ୍ତି। ତା ସହିତ ସଶସ୍ତ୍ର ପୋଲିସ ମାନେ ମଧ୍ୟ ବିଧାନସଭା ଭିତରେ ରହିଛନ୍ତି। କିନ୍ତୁ ସବୁଠୁ ବଡ କଥା ହେଉଛି ଯେହେତୁ ଆତ୍ମାହୁତି ଉଦ୍ୟମ ଗୋଟିଏ ପରେ ଗୋଟିଏ ଘଟଣା ବିଧାନସଭା ସମ୍ମୁଖରେ ଘଟୁଛି, ଗତକାଲି ମଧ୍ୟ ଏଭଳି ଏକ ଘଟଣା ସାମ୍ନାକୁ ଆସିଥିଲା। ଗତକାଲି ସନ୍ଧ୍ୟାବେଳେ ଯିଏ ରହିଛନ୍ତି ହସ୍ପାଳ ଜଣେ ଯୁବକ, ସେ ଆସି ଏଠି ଆତ୍ମହତ୍ୟା ଉଦ୍ୟମ ଦେଇଥିଲେ। ତା ପରବ ସମୟରେ ଆଜି ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି, କିଛି ରୁଟ୍କୁ ଚେଞ୍ଜ କରାଯାଇଛି, କିଛି ରାସ୍ତାର ଯେଉଁ ରୁଟ୍କୁ ପରିବର୍ତ୍ତନ କରାଯାଇଛି, କିଛି ଡାଇଭର୍ସନକୁ ଚେଞ୍ଜ କରାଯାଇଛି। ପୁରା ବିଶ୍ୱ ଭାବରେ ଦେଖିବା ଯେଉଁମାନେ ଆସୁଛନ୍ତି ଆଚାର୍ଯ୍ୟ ବିହାର ପଟୁ ସେମାନଙ୍କୁ କେଶରୀ ପାଖରେ ଅଟକାଯାଇ ଲେଫ୍ଟ ସାଇଡ୍ରେ ଯେଉଁ ରୋଡ୍ ରହିଛି ସେମାନଙ୍କୁ ସେଇପଟେ ପଠା ହଉଛି, ଯେଉଁମାନେ ଏଜି ପଟୁ ଆସୁଛନ୍ତି ସେମାନଙ୍କୁ। ନିଶ୍ଚିତ ଭାବରେ ଦିବ୍ୟ, ଯେହେତୁ ଆଜି ବିଧାନସଭାର ବଜେଟ୍ ଅଧିବେଶନ ଆଜିଠୁ ଆରମ୍ଭ ହେଉଛି ଏବଂ 2 ପର୍ଯ୍ୟାୟରେ ଚଳିତ ଥର ବିଧାନସଭାର ବଜେଟ୍ ଅଧିବେଶନ ହେବ ଏବଂ ଆଜି ହେଉଛି ପ୍ରଥମ ଦିନ, ତେବେ କିଭଳି ଚାଲୁଛି ଗୃହ ଇଏ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଦିବ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ବର୍ତ୍ତମାନ ନଜର ପକାଇବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ହର୍ଷବର୍ଦ୍ଧନଙ୍କର ଏକ ସମ୍ବୋଧନ ଆସୁଛି ତା ଉପରେ। Honorable Minister, now I advise the Department of Biotechnology to Mr. Munshi to please put to vote. Honor and privilege for me to propose the vote of thanks on behalf of ILS and the Department of Biotechnology. We are extremely grateful to our Honorable Minister of Health and Family Welfare, Minister for Science and Technology and Earth Sciences, Dr. Harshvardhan Sir, for gracing the occasion and for your thought-provoking address that will motivate ILS scientists for further their research work and taking it to new heights. We are grateful to you, sir, for your guidance and constant support. We are also grateful to you. ତେବେ ଆପଣ ଦେଖୁଥିଲେ ଯେ ଆଇଏଲ୍ଏସ୍ର 32ତମ ପ୍ରତିଷ୍ଠା ଦିବସ ଏବଂ ପ୍ରତିଷ୍ଠା ଦିବସରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ସିଂହ ତାଙ୍କୁ ସେ ପୁରା ଦେଶବାସୀଙ୍କୁ ସମ୍ବୋଧନ କରୁଥିଲେ। ତେବେ ପୁଣି ଫେରିବା ଯେ ବିଧାନସଭାର ବଜେଟ୍ ଅଧିବେଶନ ଖବରକୁ, ଆଜିଠାରୁ ଆରମ୍ଭ ହୋଇଛି ବିଧାନସଭାର ବଜେଟ୍ ଅଧିବେଶନ। ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହୋଇଥିଲା ଗୃହ। ତେବେ 22 ତାରିଖରେ ଆଗତ ହେବ 2021-22 ଆର୍ଥିକ ବର୍ଷର ବଜେଟ୍। ଏଥର ବଜେଟ୍ ଅଧିବେଶନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନ ପାଇପାରେ। ତେବେ ଗୃହ ଆରମ୍ଭ ହେବା ପୂର୍ବରୁ କଂଗ୍ରେସର ହଟ୍ଟଗୋଳ ଦେଖିବାକୁ ମିଳିଥିଲା, କିନ୍ତୁ ତା ପରିବର୍ତ୍ତେ ଏବଂ ସେ ସମୟରେ ମଧ୍ୟ ରାଜ୍ୟପାଳ ତାଙ୍କର ଅଭିଭାଷଣ ରଖିଥିଲେ ଏବଂ ବର୍ତ୍ତମାନ ତା ପରର କାର୍ଯ୍ୟ ରହିଛି ପ୍ରଶ୍ନକାଳ ଯେଉଁଭଳି ଭାବରେ, ଏବଂ ପ୍ରଶ୍ନକାଳ ପରେ ଶୂନ୍ୟକାଳ, ମୁଲତବୀ ପ୍ରସଙ୍ଗ, ଏସବୁ ମଧ୍ୟ କରାଯିବ। ଏବଂ ଯେଉଁଭଳି ଭାବରେ ଦିବ୍ୟ ମଧ୍ୟ ଆମକୁ ଯାହା ସୂଚନା ଦେଉଥିଲେ ଯେ 4 ଘଣ୍ଟା ବଦଳରେ ବର୍ତ୍ତମାନ 5 ଘଣ୍ଟା କରାଯାଇଛି ଗୃହ କାର୍ଯ୍ୟ ଚାଲିବ ଏବଂ ଏଥର ମଧ୍ୟ ପେପରଲେସ୍ ବଜେଟ୍ ଅଧିବେଶନ କରାଯାଉଛି। ଏବଂ ଯେହେତୁ ଟିକେ ସମସ୍ୟା ରହିବ, କାରଣ ବିଧାୟକମାନଙ୍କୁ ପେପରଲେସ୍ ନେଇକି କୌଣସି ଟ୍ରେଣ୍ଡ କରାଯାଏ ନାହିଁ, କିନ୍ତୁ ତା ଭିତରେ ମଧ୍ୟ ବିଭିନ୍ନ ପ୍ରକାରର ଆପ୍ରେ ମଧ୍ୟ ସେମାନେ ଟ୍ରେଣ୍ଡ ହେବେ ଏବଂ ପେପରଲେସ୍ ମାଧ୍ୟମରେ ଏଥର ବଜେଟ୍ ଅଧିବେଶନ ଚାଲିବ। ତେବେ ଚଳିତ ଥର ଆର୍ଥିକ ବା 2021-22 ବର୍ଷର ବଜେଟ୍ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଣିପାରେ, ଯେଉଁଭଳି ଭାବରେ କୋଟିଆ ବିବାଦ ପୁରା ରାଜ୍ୟରେ ଲାଗି ରହିଛି ଏବଂ ଆନ୍ଧ୍ର ଓଡ଼ିଶାର କିଛି ଅଂଶକୁ ନେଇଯାଉଥିବା ବେଳେ ଆସନ୍ତାକାଲି ମଧ୍ୟ ତାର ଶୁଣାଣି ରହିଛି। କିନ୍ତୁ ଇଏ ହେଉଛି ବର୍ତ୍ତମାନ ପ୍ରମୁଖ ସମସ୍ୟା ଯେ କୋଟିଆ ବିବାଦ ସହ ସୀମାବର୍ତ୍ତୀ ଗାଁରେ ଆନ୍ଧ୍ରର ପଞ୍ଚାୟତୀ ନିର୍ବାଚନ ମଧ୍ୟ ଏକ ବଡ଼ ପ୍ରସଙ୍ଗ ହୋଇ ଠିଆ ହୋଇଛି, ଯାହାକୁ ନେଇକି ବିରୋଧୀମାନେ ମଧ୍ୟ ରାଜ୍ୟ ସରକାରଙ୍କୁ ଅଧିବେଶନରେ ମଧ୍ୟ ଘେରିବେ।
तबे मंत्री मानी जे राज्य में रही मंडी समस्या जेते लुचाइले भी लुचिनी राज्य सरकार को मिछ मंडी टोकन अव्यवस्था आउ दाऊ साजुची मिलन को कटनी छटनीर अदृश्य टैक्स जार फायदा उठाई मालेमाल होती आंध्र बेपारी सेपटे अन्नदाता नुआ विपद आनी अदिनिया वर्षा सब ଧାନ ଲକ୍ଷ ଲକ୍ଷ ବସ୍ତା ବିଶେଷ କରି ବରଗଡ଼ ଜିଲ୍ଲାରେ ବେଶୀ ଧାନ କିଛି ଅସୁବିଧା ହେଇଛି ତାକୁ ସରକାର ଚିନ୍ତା କରୁଛନ୍ତି ଅତି ଶୀଘ୍ର ତାକୁ ଯେମିତି ଧାନ ସବୁ ଉଠିବ ତାର ବ୍ୟବସ୍ଥା କରିବ। ଶୁଣିଲେ ତ ମନ୍ତ୍ରୀ ମାନିଲେ ମଣ୍ଡି ସମସ୍ୟା ରାଜ୍ୟ ସରକାର ମାନୁନି କିନ୍ତୁ ମନ୍ତ୍ରୀ ମାନିଗଲେ ଅନ୍ନଦାତାଙ୍କ ଆନ୍ଦୋଳନକୁ ରାଜ୍ୟ ସରକାର କ'ଣ ଦେଖା ସେପଟେ ଓଡ଼ିଶାର ଧାନ ଉପରେ ଆନ୍ଧ୍ରର ଆଖି ଭଦ୍ରକରେ ଚିନ୍ତାରେ ମରୁଛି ଚାଷୀ ଆଉ ଆନ୍ଧ୍ର ବେପାରୀ ହେଉଛନ୍ତି ମାଲେମାଲ ସୀମାରେ ସମ୍ଭାଳି ପାରୁନାହାନ୍ତି ସେପଟେ ଚାଷୀଙ୍କ ପରିଶ୍ରମରୁ ଫାଇଦା ନେଉଛି ଆନ୍ଧ୍ର ବେପାରୀ ଏ ଦୃଶ୍ୟ ଭଦ୍ରକ ବାସୁଦେବପୁର ବିଦେଇପୁର ସେବା ସମବାୟ ସମିତିର ଦୀର୍ଘ ଦିନ ଧରି ଏଠି ଏଭଳି ପଡ଼ି ରହିଛି ଧାନ ବସ୍ତା ସେପଟେ ଧାନ ଉଠାଇବା ସମୟରେ ରହୁନାହାନ୍ତି ଅଧିକାରୀ ଯାହାର ଫାଇଦା ଉଠାଇ କ୍ୱିଣ୍ଟାଲ ପିଛା 4-5 kg କାଟୁଛନ୍ତି ମିଲର ସୋସାଇଟିରେ ଅନଲାଇନରେ ମୋଟ 1,412 ଜଣ ଚାଷୀ ପଞ୍ଜୀକରଣ କରିଥିଲେ ତେବେ ବଡ଼ କଥା ହେଉଛି 60,000 quintal ଧାନ ଉଠାଇବାକୁ ଟୋକନ କଟାଯାଇଛି କିନ୍ତୁ ଟାର୍ଗେଟ ଦିଆଯାଇଛି 41,000 quintal ଧାନ ତ ଜାମ ହେଇକି ରହିଛି ଧାନ ଆସୁନି ଧାନ ଏଣେ ପୁରାପୁରି ଭର୍ତ୍ତି ରହିଛି ଧାନ ତ ନେଉନାହାନ୍ତି ଏଇ ତ କଥା କ'ଣ ଆଜିକାଲି ମୁଁ କହୁଛି ମୁଁ ଆଉ କ'ଣ କରିବି ନା ଆମର ନେଉନାହାନ୍ତି ଆମେ ତ ଧାନ କରଜ କରିକି ଚାଷ କରୁଥିଲୁ ଆଉ ଧାନ ତ ସୋସାଇଟି ବାଲା ନେଉନାହାନ୍ତି ଆଉ ଆମ ଧାନ ତ ପଡ଼ି ରହିଛି ଆମ ଟାର୍ଗେଟ 2 ତାରିଖ ଥିଲା ଆଉ ତାର ଟୋକନ ବି ରହୁନାହାନ୍ତି କିଛି କହୁନାହାନ୍ତି କହୁଛନ୍ତି ସୋମବାର ଆସ ମଙ୍ଗଳବାର ଆସ ଏରକମ କହୁଛନ୍ତି ଟାର୍ଗେଟ ନାହିଁ ବୋଲି ଧାନ ଉଠିପାରୁନି ଆମର ତ ସବୁଠାରୁ ବଡ଼ ସୋସାଇଟି 6 ପଞ୍ଚାୟତର ଲୋକ ବର୍ତ୍ତମାନ ଉଠିପାରୁନି ଏଇଥିପାଇଁ କି ଯେ କି ଟୋକନ ଇସ୍ୟୁ ହେଇଯାଉଛି ପାଖାପାଖି 62,000-63,000 ବର୍ତ୍ତମାନ ସୁଦ୍ଧା ହେଇସାରିଛି କିନ୍ତୁ ଟାର୍ଗେଟ ଅଛି ସବୁ 36,000 ସମ୍ବଲପୁର କୁଚିଣ୍ଡାରେ ଚାଷୀଙ୍କ ଆଗରେ ନୂଆ ବିପଦ ବର୍ଷା ଅଦିନିଆ ବର୍ଷା ଦୁଃଖକୁ ଆହୁରି ବଢାଇଛି ପାଣିରେ ଆଖି ଆଗରେ ଓଦା ହେଉଛି ବର୍ଷକର ପରିଶ୍ରମ ସୁବର୍ଣ୍ଣପାଲି ମଣ୍ଡିରେ 1,500 ବସ୍ତା ପଡି ରହିଛି ସେହିପରି ଉପରଖଣ୍ଡର ବିଭିନ୍ନ ମଣ୍ଡିରେ ବି ସମାନ ଦୃଶ୍ୟ ଯାହାକୁ ନେଇ ଆଗକୁ ବଡ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଅନ୍ନଦାତା କାଲିର ବର୍ଷାରେ ଯେନ୍ ପ୍ରକାର ପବନ ହେଲା ଆଜ୍ଞା ସେ ପବନରେ ପୁରା ସବୁ ଜରି ପଲିଥନ ସବୁ ଉଡ଼େଇ ନେଇଗଲା ଦରି ଆଉ ସବୁ ଧାନ ଭିଜି ଯାଇଛେ ଇତାର ବିହିତ ବ୍ୟବସ୍ଥା ଆପଣ ତ କିଛି କରବାରନି ଆମେ କେତେ ଅନଶନ କଲୁ ଏତେ ଇଏ କରି ସରକାରକେ ଦୁଃଖ ଜଣାଲୁ ଚାଷୀକୁ ଆଉ ମାନେ ଗୋଟେ ଧ୍ୟାନ ଦେଉନାହାନ୍ତି ସରକାର ତାଙ୍କର ମାନେ ନିହାତି ପକ୍ଷେ ଚାଷୀଙ୍କୁ ଏତେ ଅବହେଳିତ କରୁଛନ୍ତି ଯେ ଚାଷୀ ଇଥିର ପାଇଁ ହିଁ ମାନେ ପ୍ରଶାସନ ହିଁ ମାନେ ସରକାର ହିଁ ଦାୟୀ ସେମାନେ ସବୁ କୁଡ଼ି ଦେଲେ ନ ସବୁ ଆଜ୍ଞା ଆମର କଂକ୍ରିଟ ନୁହେଁ ଉପରେ ଛାଉଣି ନିନ କିଛି ନିନ ଯଦି ଆମର ଏଇ ଅବ୍ୟବସ୍ଥା ଆମର ଏନ୍ତା ରହେ ଆଉ ସରକାର ଯଦି ଆମର ଉପରେ ଚାଷୀମାନଙ୍କର ଉପରେ ଯଦି ସହଯୋଗ ନି କରନ୍ ତାହେଲେ ଆମେ ବିଗତ ଦିନରେ ନିହାତି ରୂପେ ଆଇନର ଆଶ୍ରୟ ନେମୁ ଆଜ୍ଞା ଆଉ ଆମର ପନ୍ଥା ନାଇଁନ ଆମର ଲାଷ୍ଟ ପନ୍ଥା ଆମେ ଅନଶନ କରୁଛୁ ଆନ୍ଦୋଳନ କଲୁ ସବୁ କରୁନୁ ନ ସବୁ ଏଖେନ ଆଇନ ଉପରେ ଆମେ କାରବାର କରମୁ ରାଜ୍ୟରେ କାନ୍ଦୁଛି ଚାଷୀ ବର୍ଷା ପାଇଁ ନୂଆ ବିପଦ ଆସିଛି ସରକାର ଶୁଣୁନାହାନ୍ତି ଆନ୍ଧ୍ର ବେପାରୀ ଫାଇଦା ଉଠାଉଛନ୍ତି ଦୀର୍ଘ ଦିନ ଧରି ଆନ୍ଦୋଳନ ଓ ଅଭିଯୋଗ ହେଉଥିଲେ ବି ସରକାର ଚୁପ୍ କିନ୍ତୁ ଗ୍ରାଉଣ୍ଡ ରିଆଲିଟି ଓ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ବୟାନ ହିଁ କହୁଛି ଚାଷୀଙ୍କୁ କେବଳ ଚିକିଣିଆ କଥା କହି ଚକମା ଦେଉଛନ୍ତି ରାଜ୍ୟ ସରକାର ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି କୁଚିଣ୍ଡାରୁ ସୌମ୍ୟରଞ୍ଜନ ଥଳ ଓ ବାସୁଦେବପୁର ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ସମସ୍ତ ଅଛି ବୁଲେଟିନ୍ କୋଇଠ ରଖୁଛୁ ନମସ୍କାର।